ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ବର୍ତ୍ତମାନ ଆମେ ନେଇକି ଆସିଛୁ ସେମାନଙ୍କ ପାଇଁ ହାଫ୍ ଇୟର୍ଲିର ପ୍ରଶ୍ନପତ୍ର, ଯେଉଁଟାକି ଆମେ 50 ମାର୍କ ରଖିଛୁ। ତେଣୁକରି 1 ନମ୍ବର ଦେଇଛୁ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ରୁ ଆରମ୍ଭ କରାଯାଇଛି। ତ ତାଙ୍କର ଦିଆଯାଇଛି ଫାର୍ଷ୍ଟ ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ, ତ 5ଟି କୋଶ୍ଚିନ୍ ଦିଆଯାଇଛି, ତାପରେ ଠିକ୍ ଭୁଲ ଦିଆଯାଇଛି। 3 ନମ୍ବରକୁ ଆମେ ରଖିଛୁ କ ସ୍ତମ୍ଭ ଖ ସ୍ତମ୍ଭ। ତ ଗଣିତ ଜ୍ୟାମିତି ପରିମିତି ସବୁର କୋଶ୍ଚିନ୍ ମିକ୍ସ ହେଇକି ଆସିଛି। ତାପରେ ପରେ ଅଛି ଅସାମଞ୍ଜସ୍ୟ ପଦକୁ ବାଛି ଲେଖ, କେଉଁଟା ସାମଞ୍ଜସ୍ୟ ବାହାରେ ଅଛି, ତ ଏଥିରେ ତାଙ୍କ ରିଜନିଂ ଟାଇପ୍ର କୋଶ୍ଚିନ୍ ଆସିଛି। ତାପରେ 5 ନମ୍ବର କୋଶ୍ଚିନ୍ ଆମେ ଦେଇଛୁ ଏକ ପଦରେ ପ୍ରକାଶ କର, ଏଇଟା ହେଉଛି ପରିମେୟ ସଂଖ୍ୟାର କୋଶ୍ଚିନ୍, ଋଣାତ୍ମକ ସଂଖ୍ୟା ଧନାତ୍ମକ ସଂଖ୍ୟା ଏହି ବିଷୟର କୋଶ୍ଚିନ୍ ଆମର ଦିଆଯାଇଛି, ଯେଉଁଟାକି 2A ର ଶୂନ୍ୟ ସ୍ଥାନ ପୂରଣ କର, 6 ନମ୍ବରରେ ଦିଆଯାଇଛି। ତ 7 ନମ୍ବରରେ ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଦେଖ, ତ 2 ନମ୍ବର 3 ମାର୍କିଆ କୋଶ୍ଚିନ୍ ଦିଆଯାଇଛି, ଭ୍ରମ ଥିଲେ ସଂଶୋଧନ କର ଦିଆଯାଇଛି। ଆଉ ଯଦି ନିର୍ମଳ କ୍ରିଏସନକୁ ସବସ୍କ୍ରାଇବ କର, ସବସ୍କ୍ରାଇବ।